ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କ୍ୱାଲିଫାୟ ଟୁରେ ପରସ୍ପରକୁ ଭେଟିବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ପାଞ୍ଚଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌକୁ 81 ରନ୍ରେ ପରାସ୍ତ କରି କ୍ୱାଲିଫାୟ ଟୁରେ ପହଞ୍ଚିଛି ମୁମ୍ବାଇ। ଆଜି ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଉଭୟ ଦଳ ପରସ୍ପର ସମ୍ମୁଖୀନ ହେବେ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ୍ସ ନିକଟରୁ ପରାଜିତ ହୋଇ ଗୁଜରାଟ କ୍ୱାଲିଫାୟ ଟୁ ଖେଳୁଥିଲେ ହେଁ ଦଳକୁ ହେୟ ଜ୍ଞାନ କରିହେବ ନାହିଁ। ଓପନର ଶୁଭମନ ଗିଲ୍ ଦଳର ମୁଖ୍ୟ ଶକ୍ତି ରହିଛନ୍ତି। ଚେନ୍ନାଇ ବିପକ୍ଷରେ ସେ ଫେଲ୍ ମାରିଥିଲେ ମଧ୍ୟ ମୁମ୍ବାଇ ପାଇଁ ସେ ଘାତକ ସାବ୍ୟସ୍ତ ହୋଇପାରନ୍ତି।